ଆଜି ମୁଁ ଆପଣଙ୍କ ପାଇଁ ଆଣିଦେଇଛି ପଖାଳରେ ଖାଇବା ପାଇଁ ଗୋଟେ ବଢ଼ିଆ ଭଜା, କାଙ୍କଡ଼ ଆଳୁ ଆଉ ପୋଟଳ ଭଜା। ଆଜି ଘରେ କିଛି ପରିବା ଫରିବା କିଛି ନଥିଲା, ସବୁ କହିଲେ ଆଜି ପଖାଳ ଖାଇବାକୁ ଇଚ୍ଛା ଅଛି। ପଖାଳ ସହିତ କ'ଣ ଖାଇବ? ଭଜା ଖାଇଲେ ପଖାଳ ସହିତ ବହୁତ ଭଲ ଲାଗେ। ସେଥିପାଇଁ କାଙ୍କଡ଼ ଆଉ ପୋଟଳ ଆଳୁ ଭଜା ଆଜି ଖାଇବା ପଖାଳ ସହିତ। କାଙ୍କଡ଼ରେ ଯେମିତି ଆମର ଛୁଇଁରେ ଇନଷ୍ଟାଣ୍ଟ ପ୍ରୋଟିନ୍ ଆଉ ଭିଟାମିନ୍ ଥାଏ, ସେମିତି କାଙ୍କଡ଼ରେ ବହୁତ ଭିଟାମିନ୍ ଆଉ ପ୍ରୋଟିନ୍ ଥାଏ। ପୋଟଳରେ ବି ଥାଏ, ହେଲେ ଛୁଇଁ ଯେମିତି ଗୋଟେ ଇନଷ୍ଟାଣ୍ଟ ପ୍ରୋଟିନ୍ ବାଲା ଜିନିଷ, ଗୋଟେ ଭେଜିଟେବୁଲ୍, ସେମିତି କାଙ୍କଡ଼ ବି ଗୋଟେ ଭେଜିଟେବୁଲ୍ ଇନଷ୍ଟାଣ୍ଟ ପ୍ରୋଟିନ୍ ବାଲା। ଯଦି କେହି କାଙ୍କଡ଼ ଖାଉନାହାନ୍ତି, ଏମିତି ଭଜା କରି ଖାଆନ୍ତୁ, ନିହାତି ଖାଇବାକୁ ଲାଗିବେ କାଙ୍କଡ଼। ମୁଁ ବି କାଙ୍କଡ଼ ଖାଉନଥିଲି, ହେଲେ ଏମିତି କାଙ୍କଡ଼ ଆଳୁ ଭଜା ଭାଜି ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗୁଛି। ମୋତେ ଏ କଥା ମୋ ଶାଶୁ ବତେଇଥିଲେ, ମୁଁ ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଭଜାକୁ ଟିକେ କ୍ରିସ୍ପି ହେବା ଯାକେ ଫ୍ରାଏ କରିବା। ଭଲ କି ତେଲ ଦେଇ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଯେତେ ଯାହା ଅଛି ସବୁ ଦେଇ ତାକୁ ଭାଜି ଏବେ କାଙ୍କଡ଼ ଆଳୁ ଭଜା ମୋର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସମସ୍ତେ ଖାଇବେ ବୋଲି ସିଆଡ଼େ ମୋତେ ଡାକ ଛାଡ଼ିଲେଣି। ହଉ ହଉ, ମୁଁ ଯାଉଛି। ମୋ କାଙ୍କଡ଼ ଆଳୁ ଆଉ ପୋଟଳ ଭଜା କେମିତି ଲାଗିଲା ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ଟାଟା।